এই পৃথিৱীৰে বাচ কৰ কলাকাৰ সাহিত্যিক বা কবি তাৰ মান সৃষ্টিটো জীৱন্ত কৰে জীৱনৰ আকৰ্শ বাকৰ্ষণ আনন্দ নিৰানন্দ বিষাদ গ্লানি অহংকাৰ ভিতৰে পৃথিৱীৰ বিস্তৃত বল ভিতৰত সমুদ্ৰ আকাশৰ বিধ বহুৰূপী সৌন্দৰ্যকু অৱলোকন কৰি তাৰ ৰসা স্বদান কৰে কিৰ বা অতীন্দ্ৰীয় নিৰ্লিপ্ত চেতনা উজ্জীৱিত কৰায়েপৰি ଏକ ବଳିଷ୍ଠ ଓ ପ୍ରଜ୍ଞାଦିତ ଚେତନାର କବି ହେଉଛନ୍ତି ସୀତାକାନ୍ତ ମହାପାତ୍ର ଓଡ଼ିଆ କାବ୍ୟକ୍ଷେତ୍ରରେ ଜଣେ ଅସାଧାରଣ ପ୍ରତିଭାଶାଳୀ କବି ନମସ୍କାର ଆଜି ଆମେ ଆଲୋଚନା କରିବା ସେହି ଅସାଧାରଣ ଷଷ୍ଠାଙ୍କ ସମ୍ପର୍କରେ ଯିଏକି ହେଉଛନ୍ତି ସୀତାକାନ୍ତ ମହାପାତ୍ର ଆଜିର ଆଲୋଚନାରେ ଆମେ ଦେଖିବା ତାଙ୍କର କବିତା ଗ୍ରନ୍ଥ ପ୍ରବନ୍ଧ ସମ୍ପାଦନା ଅନୁବାଦ ଏବଂ ସେ ପାଇଥିବା ବିଭିନ୍ନ ପୁରସ୍କାରମାନଙ୍କ ସମ୍ପର୍କରେ ୟା ସହିତ କିଛି ଇଂରାଜୀ ପ୍ରବନ୍ଧ ମଧ୍ୟ ତାଙ୍କର ଆମେ ଆଜି ଦେଖିବା ତେବେ ପ୍ରଥମେ ଏବେ ତାଙ୍କର ରଚନା ଗୁଡ଼ିକ ସମ୍ପର୍କରେ ଦେଖିନେବା ପ୍ରଥମେ ଆମେ ଦେଖିବା ତାଙ୍କର କବିତା ଗ୍ରନ୍ଥ ଗୁଡ଼ିକ ସମ୍ପର୍କରେ ତେବେ ତାଙ୍କର କବିତା ଗ୍ରନ୍ଥ ଗୁଡ଼ିକ ମଧ୍ୟ ରହିଛି ଦୀପ୍ତି ଓ ଦ୍ୱିତି ଉଣେଇଶହ ପଞ୍ଚଷଠି ମସିହା ଅଷ୍ଟପଦୀ ଉଣେଇଶହ ପଞ୍ଚଷଠି ଶବ୍ଦର ଆକାଶ ଉଣେଇଶହ ଏକସ୍ତୋରି ସମୁଦ୍ର ଉଣେଇଶହ ପଞ୍ଚସ୍ତୋରି ଚିତ୍ରନଦୀ ଉଣେଇଶହ ଅଣାଅଶୀ ଆର ଦୃଶ୍ୟ ଉଣେଇଶହ ବୟାଅଶୀ ସମୟର ଶେଷ ନାମ ଉଣେଇଶହ ଚଉରାଅଶୀ କାହାକୁ ପୁଛିବା କୁହ ଉଣେଇଶହ ସତାଅଶୀ ଚଢ଼େଇରେ ତୁ କି ଜାଣୁ ଉଣେଇଶହ ନବେ ଫେରିଆସିବାର ବେଳ ଉଣେଇଶହ ଏକାନବେ ଶ୍ରେଷ୍ଠ କବିତା ଉଣେଇଶହ ବୟାନବେ ସେହିପରି ବର୍ଷା ସକାଳ ଉଣେଇଶହ ପଞ୍ଚାନବେ ପାଦଚିହ୍ନ ଉଣେଇଶହ ଛୟାନବେ ମୃତ୍ୟୁର ଅସୀମ ଧୈର୍ଯ୍ୟ ଉଣେଇଶହ ସତାନବେ ନିର୍ବାଚିତ କବିତା ଉଣେଇଶହ ଅଠାନବେ କପଟପାଶ ଦୁଇହଜାର ଏବଂ ପ୍ରଦକ୍ଷିଣ ଦୁଇହଜାର ଦୁଇ ତେବେ ଶ୍ରୀ ମହାପାତ୍ରଙ୍କର କାବ୍ୟଜଗତ ଦୁଇଟି ଭିନ୍ନ ସାହିତ୍ୟ ସ୍ରୋତର ଯୌଗିକ ଅନ୍ତଃକ୍ରିୟା ପ୍ରଥମତଃ ତାଙ୍କର ଭାରତୀୟ ସଂସ୍କୃତି ଓ ପରମ୍ପରା ଉପରେ ଆଧାରିତ ବୈଦିକ ଦୃଷ୍ଟିଭଙ୍ଗୀ ଓ ଦ୍ୱିତୀୟତଃ ଓଡ଼ିଆ ସାହିତ୍ୟର ପ୍ରାଚୀନ ଓ ମଧ୍ୟଯୁଗୀୟ କବିମାନଙ୍କର ରଚନାବଳୀ ଯଥା ଶାରଳାଦାସଙ୍କ ମହାଭାରତ ଜଗନ୍ନାଥ ଦାସଙ୍କ ଭାଗବତ ଏବଂ ଭୀମଭୋଇଙ୍କର ଭକ୍ତିଭାବପୂର୍ଣ୍ଣ କବିତା ସମୂହ ସୀତାକାନ୍ତଙ୍କ ସୃଷ୍ଟିପ୍ରାଣରେ ବା ସୃଷ୍ଟା ପ୍ରାଣରେ ଯଥେଷ୍ଟ ପ୍ରଭାବ ବିସ୍ତାର କରିଛନ୍ତି ସୀତାକାନ୍ତ ମହାପାତ୍ରଙ୍କର ମୌଳିକ ସୃଷ୍ଟି ଦ୍ୱିତୀୟ ଦ୍ୱିତୀୟ ଅଷ୍ଟପଦୀ ଇତ୍ୟାଦି ପ୍ରାରମ୍ଭିକ କାବ୍ୟଗ୍ରନ୍ଥମାନଙ୍କରେ ଇତାଲୀୟ ଭାବଧାରାର ପ୍ରଚ୍ଛନ୍ନ ପଦଚିହ୍ନ ରହିବା ସଙ୍ଗେ ସଙ୍ଗେ ଭାରତୀୟ ପରମ୍ପରା ଓ ସଂସ୍କୃତିକ ନିର୍ଦ୍ଦିଷ୍ଟ ବସ୍ତୁସ୍ଥିତ ବିଦ୍ୟମାନ ଓଡ଼ିଶାର ଐତିହ୍ୟ ଓ ପରମ୍ପରା ଭିତ୍ତିକ ଲୋକ ଲୋକକଥା ଲୋକଗୀତ ପୌରାଣିକ କାହାଣୀକୁ ବିଭିନ୍ନ ପରିପ୍ରେକ୍ଷୀରେ ବ୍ୟବହାର କରି ସେ କାବ୍ୟିକ ଆବେଦନରେ ସରଳ ନିଷ୍ଠାର ପରିଚୟ ଦେଇଛନ୍ତି ଉଣେଇଶହ ତେଷଠିରେ ପ୍ରକାଶିତ ଦ୍ୱିତୀୟ ଦ୍ୱିତୀୟ ଶ୍ରୀ ମହାପାତ୍ରଙ୍କର କବିଜୀବନର ଦିଗ୍ଦର୍ଶକ ଥିଲା ଏହି ସଂକଳନରେ ଜରାସବରର ସଙ୍ଗୀତ ଦୁର୍ଯ୍ୟୋଧନ ଯୁଧିଷ୍ଠିର ବସ ଦର୍ପଣରେ ବସ୍ ଦର୍ପଣରେ ସୂର୍ଯ୍ୟାସ୍ତ ପ୍ରଭୃତି କବିତାରେ ମହାଭାରତର ମିଥ୍ ଚରିତ୍ର ସାମ୍ପ୍ରତିକ ଜୀବନ ଜିଜ୍ଞାସାକୁ ସଫଳ ଭାବରେ ରୂପାୟିତ କରିଛନ୍ତି ଆଲବମ୍ ଆଖି ବନ୍ଧନୀ ପୁରୀ ମନ୍ଦିର ଉତ୍ତରଣ ପ୍ରଭୃତି କବିତାରେ କବିଙ୍କର ଦର୍ଶନ ମନନଶୀଳତାର ପରିଚୟ ରହିଛି ଜୀବନ ଓ ମୃତ୍ୟୁର ମିଶ୍ରିତ ଅନୁଭୂତି ସହିତ ଏକ ଭିନ୍ନ ରାଜ୍ୟର କଳ୍ପନା ଓ ପାରତ୍ରିକ ଭାବନାର ଚିହ୍ନ ଏହିସବୁ କବିତା ବହନ କରନ୍ତି ସ୍ଥିତିର ଦୁର୍ବିଷହତା ଜୀବନର ବ୍ୟଥା ବେଦନା ବ୍ୟର୍ଥତା ନିସଙ୍ଗତା ଓ ଅନ୍ଧାର ପ୍ରଭୃତିର ଚିତ୍ର ତାଙ୍କର ସତ୍ତା ଓ ସମୟ ବନ୍ଧନୀ ଟ୍ରାଜେଡ଼ି ଆଲୋକ ଗୀତିର ତିନୋଟି ସ୍ୱର ସହରରେ ଗ୍ରୀଷ୍ମ ହୀରାକୁଦ ତା'ପରେ ଆସିଛି ଗୋରାକବର ପରିଚୟ ହସ୍ପିଟାଲ ଶୋକସଭା ପ୍ରତିଫଳନ ସହରର ଇତିକ୍ରଥା ରିଫ୍ୟୁଜି ଆତ୍ମରକ୍ଷା ପ୍ରଭୃତି କବିତାରେ ରହିଛି ତାଙ୍କ ଅନୁଯାୟୀ ଆମେ ସମସ୍ତେ ଗୋଟିଏ ଗୋଟିଏ ରୋଗାକ୍ରାନ୍ତ ମଣିଷ ଆମର କୌଣସି ଆତ୍ମପରିଚୟ ନାହିଁ ଖଟିଆ ନମ୍ବର ହିଁ ଆମର ପରିଚୟ ସେଥିପାଇଁ ସେ ନିଜର ହସ୍ପିଟାଲ କବିତାରେ ଲେଖିଛନ୍ତି ସେମାନଙ୍କ ପରିଚୟ ୱାର୍ଡ଼ର ନମ୍ବର ଆଉ କାନ୍ଥରେ ଝୁଲୁଥିବା ଏ ବେଡ଼୍ର ନମ୍ବର ସଂଖ୍ୟାର ଏ ପରିଚିତ ଏକ ସତ ଆଉ ସବୁ ମିଛ ଜୀବନ ଓ ଅନୁଭୂତି ସ୍ୱତନ୍ତ୍ର ଓ ଆତ୍ମ ଆତ୍ମିକତା ସବୁ ଅପହଞ୍ଚ ଏଇଟା ହେଉଛି ତାଙ୍କର ହସ୍ପିଟାଲ କବିତାର ଗୋଟେ ପଙ୍କି ହୁଏତ ପରୀକ୍ଷାରେ ଆସିପାରେ ସମସ୍ତେ ମନେ ରଖିବ ତେବେ ତାଙ୍କର ପରବର୍ତ୍ତୀ କବିତା ସଂକଳନ ହେଉଛି ଅଷ୍ଟପଦୀ ଯାହାକି ଉଣେଇଶହ ପଞ୍ଚଷଠିରେ ପ୍ରକାଶିତ ଆଠଟି କବିତାର ଏହି ସଂକଳନ ଏହାର ମୁଖ୍ୟ କାବ୍ୟସ୍ୱର ମୃତ୍ୟୁ ଚେତନାକୁ ନେଇ ସଂଗଠିତ ମିଥ୍ ଏହାର ସ୍ଥାପତ୍ୟ ଏବଂ କେବଳ ସ୍ଥାପତ୍ୟ ନୁହେଁ ପ୍ରତୀକ ଓ ପ୍ରତିକଳ୍ପ ପ୍ରଥମ କବିତା ମୃତ୍ୟୁ ନାଚରେ କବି ମୃତ୍ୟୁର ଭୟାବହ ଚିତ୍ରକୁ ସାନ୍ଧ୍ର କରି ଦେଖାଇଛନ୍ତି ଦ୍ୱିତୀୟ କବିତା ସ୍ୱର୍ଣ୍ଣାନ୍ଧୟରେ ଉପକଥା ସ୍ନୟର ଉପକଥାରେ ଯଦୁବଂଶ ଧ୍ୱଂସର ବିବରଣୀକୁ ପ୍ରଚ୍ଛଦ ପଟରେ ରଖି ରଚନା କରାଯାଇଛି ତୃତୀୟ କବିତା ମାଟି ଓ ମଣିଷ ଏଥିରେ ବସୁଦେବ ଓ ଦେବକୀଙ୍କର କାହାଣୀ ଭିତ୍ତିରେ ବହୁବିଧ ଦୁଶ୍ଚିନ୍ତା ଅନିଶ୍ଚିତତା ଅସହାୟତା ଯନ୍ତ୍ରଣା ନୈରାଶ୍ୟର କୋଠରୀରେ ବନ୍ଦୀ ସାମ୍ପ୍ରତିକ ମଣିଷର ମାନସିକତା ପ୍ରତିଫଳିତ ପରବର୍ତ୍ତୀ କବିତା ମରୁପଥର ସ୍ୱରଲିପିରେ ଅତୃପ୍ତିର ପ୍ରେତ ଶୂନ୍ୟତାର ଜଙ୍ଗଲ ବିକଟ ରୀତିର ପେଚା ଆଦି ଶବ୍ଦପୁଞ୍ଜ ମଧ୍ୟରେ ନୈରାଶ୍ୟ ବ୍ୟର୍ଥତା ନିସଙ୍ଗତା ଓ ମୃତ୍ୟୁ ଚେତନା ଅଧିକ ଭାବରେ ଗଭୀର ହୋଇଛି ରକ୍ତ ନଦୀ ସନ୍ତରଣ ପରେ କବିତାରେ ସ୍ୱାଭାବିକ ଭାବେ ମହାଭାରତ ଯୁଦ୍ଧର କାବ୍ୟନାୟକ ଦୁର୍ଯ୍ୟୋଧନକୁ ରୂପାୟିତ କରିଛନ୍ତି କୁବୁଜା ପାଇଁ ଗୋଟିଏ ସଙ୍ଗୀତ କବିତାରେ ସେ ମହାନ ଶକ୍ତି ନିକଟରେ ମଣିଷର ଆତ୍ମସମର୍ପଣକୁ ଦେଖାଇଛନ୍ତି ଏଥିରେ ଅନ୍ୟ ଏକ କବିତା ରହିଛି ସୋଲୋନ୍ ନାମରେ ତେବେ ଏହି ସମ୍ପର୍କରେ ପ୍ରଶ୍ନ ଆସିପାରେ ତେଣୁ କବିତାଗୁଡ଼ିକୁ ମନେ ରଖିବାର ଚେଷ୍ଟା କର ତେବେ ତାଙ୍କର ପରବର୍ତ୍ତୀ ସଂକଳନ ରହିଛି ଶବ୍ଦର ଆକାଶ ଯାହାକି ଉଣେଇଶହ ଏକସ୍ତୋରି ରଚନା ଏହି ସଂକଳନଟିରେ ମୃତ୍ୟୁ ଅନୁଭବ କ୍ରମଶଃ ଉର୍ଦ୍ଧ୍ୱ ହୋଇ ମୁକ୍ତି ଓ ଆତ୍ମତତ୍ଵ ଦିଗକୁ ଗତିଶୀଳ ହୋଇଛି ଏଥିରେ ଥିବା କୁରୁକ୍ଷେତ୍ର ସରସଜ୍ୟା ଅଭିମନ୍ୟୁ ଆଦି କବିତାଗୁଡ଼ିକ ମିର୍ମି ଏଥିରେ ଥିବା ଏରୁଡ୍ରୋମ୍ କବିତାରେ ପାରମ୍ପରିକ ହିନ୍ଦୁ ବିଶ୍ୱାସର ବଳିଷ୍ଠ ସମର୍ଥନ ପ୍ରକାଶ ପାଇଛି ଓ ତା' ସହିତ ଆତ୍ମାର ବାରମ୍ବାର ଘଟ ପରିବର୍ତ୍ତନର ଭାବନାକୁ ପରିପୃଷ୍ଟ କରିଛି ସେହିପରି ଘର ଏବଂ ବଗିଚା ଏହି ଦୁଇ କବିତାରେ ଘର ଏକ ବାସସ୍ଥାନ ଭାବରେ ସୂଚିତ ଏବଂ ବଗିଚା ନସ୍ୱର ଦେହର ପ୍ରତିନିଧିତ୍ୱ କରିଛି ଶବ୍ଦରୁ ଆକାଶ ବିଦୂଷକ କୃଷ୍ଣ କୈବର୍ତ୍ତ ଦୁଇ ଜଣାନ ଆଦି କବିତାକୁ ଲକ୍ଷ୍ୟ କଲେ ଜଣାଯାଏ ଏଥିରେ ମାଷ୍ଟିକ୍ ଛନ୍ଦର ପ୍ରୟୋଗ କରିଛନ୍ତି କବି ସେହିପରି ତାଙ୍କର ପରବର୍ତ୍ତୀ ସଂକଳନ ହେଉଛି ସମୁଦ୍ର উনিশশো পঞ্চতর রচনা সব এই যে তিনি ভাগের বিভক্ত করা যাইছে গোটি বিভাগ হচ্ছে পরিচয় দ্বিতীয়টি হচ্ছে প্রতবেশী এবং তৃতীয়টি হইছে পরিণাম এই যে পরিচয় যে বিভাগটি রয়েছে এটি সূর্য পূজা মৃত নদী ওট ওয়েশিস্রা গ্রীষ্ম লোক সমুদ্র পরিচয় প্রভৃতি কবিতা মানরে কবিঙ্কর আধিভৌতিক দর্শন চিন্তার অপূর্ব সমাবেশ পরিলক্ষিত হুয়ে କେବଳ ସେତିକି ନୁହେଁ ନୂଆ ପୁରୁଣା ଛନ୍ଦା ଛନ୍ଦି ହୋଇ ଗୋଟିଏ ସତ୍ୟକୁ ହିଁ ଧ୍ୱନିତ କରୁଛନ୍ତି ତାହା ହେଉଛି ନିସଙ୍ଗ ଯନ୍ତ୍ରଣା ପରିଚୟ ପର୍ବ ପରେ ସମୁଦ୍ର କବିଙ୍କ ଆଗରେ ପ୍ରତିବେଶୀ ରୂପେ ଛିଡ଼ା ହୋଇଛି ତୃତୀୟ ବିଭାଗ ପରିଣାମର କବିତା ଗୁଡ଼ିକରେ ବାସ୍ତବତାର ସ୍ୱର ଅନୁଭବ କରିଛନ୍ତି କବି ତେବେ କବି ଏହି ସମୁଦ୍ର ମନ୍ଥନରୁ ନିଜର ଆତ୍ମପରିଚୟ ଖୋଜି ପାଇଛନ୍ତି ପରବର୍ତ୍ତୀ ରଚନା ତାଙ୍କର ଚିତ୍ରନଦୀ ଯାହାକି ଉଣେଇଶହ ଅଣାଅଶୀର ରଚନା ଏହା ତାଙ୍କର ପଞ୍ଚମ କବିତା ସଂକଳନ ଏଥିରେ କବି ଜଣେ ସଚେତନ ଦ୍ରଷ୍ଟା ଭାବରେ ପାଠ ପାଇଁ ଏକ ସମ୍ପର୍କର ପ୍ରୟୋଜନ ଅନୁଭବ କରିଛନ୍ତି ଏବଂ ଛନ୍ଦ ଓ ଭାବ ବିନ୍ୟାସର କିଛି ପରିମାଣରେ ସଜୀବ ନୂତନତା ଆଣିବାକୁ ଚେଷ୍ଟା କରିଛନ୍ତି ଏଥିରେ ଥିବା କଟକ କବିତାଟିରେ ସେ ଆଧୁନିକ ଜୀବନ ଯନ୍ତ୍ରଣାର ଏକ ବର୍ଣ୍ଣୀଳ ଭାବ ବୃତ୍ତ ଆଙ୍କିଛନ୍ତି ବିଦାୟ ମୁହୂର୍ତ୍ତ କବିତାରେ ସେ ବିଦାୟ ପ୍ରତି ଆକର୍ଷଣ ଏବଂ ବିଦାୟ ଠାରୁ ଦୂରତ୍ୱ ଏକାଥରକେ ଦେଖାଇଛନ୍ତି ସେ ଲେଖିଛନ୍ତି ଅପରାହ୍ନ ସରିଆ ସେ ଗେନ୍ଦାଳିଆ ଉଡ଼ିଯାଏ ଝାଡ଼ି ଦେଇ ପର ରାଜଜେମା ବସିକାନ୍ଦେ ଚଉପାଶେ ମୁହଁସଞ୍ଜ ଅସତ୍ୟ ସହର ସେହିପରି ଘାସ ଫୁଲ କବିତାରେ ଫୁଲର ବିକାଶ ଭିତରେ ଆକାଶ ଓ ପୃଥିବୀକୁ ମିଳିତ ହୋଇଛନ୍ତି ବ୍ରହ୍ମ ଦର୍ଶନ ପ୍ରତି କବିଙ୍କର ଆନୁଗତ୍ୟ ମଧ୍ୟ ଏଥିରେ ସୂଚିତ ତାଙ୍କ ଭେଟିବାକୁ କବିତାଟି ସେ ସମୀଚୀନ ଅଭିବ୍ୟକ୍ତି ସୁସଂଯୋଜିଜ ଛନ୍ଦ ବିନ୍ୟାସ ପଙ୍କକ୍ତିମାନଙ୍କର ଶୃଙ୍ଖଳିତ ସଂଯୋଜନା ଆଦିକୁ ନେଇ ସ୍ୱୟଂ ସମ୍ପୂର୍ଣ୍ଣ ଅନ୍ଧାର ସମୁଦ୍ର କବିତାରେ କବିଙ୍କର ସେନ୍ସୁଆଲ୍ ଆଭିମୁଖ୍ୟ ଅପରିବର୍ତ୍ତିତ ରହିଛି ଆଦିବାସୀ ଭାଷା ଓ ସଂସ୍କୃତି ଅଧ୍ୟୟନରୁ ହୁଏତ ଏହି ପୃଥିବୀ ପାଇଁ କବି ଏପରି ଏକ ମମତାବୋଧ ଲାଭ କରିଛନ୍ତି ତେବେ ତାଙ୍କର କିଛି ଆଦିବାସୀ ଆଦିବାସୀମାନଙ୍କୁ ନେଇ କିଛି ପ୍ରବନ୍ଧ ରଚନା ଏବଂ କିଛି ଇଂରାଜୀ ପ୍ରବନ୍ଧ ମଧ୍ୟ ରହିଛି ଯାହାକି ଆମେ ପରବର୍ତ୍ତୀ ସମୟରେ ଦେଖିବା ତେବେ ଯେଉଁ ଯାହା ସମ୍ମୁଖରେ ସାମ୍ପ୍ରତିକ ଯନ୍ତ୍ରଣାଶୀତ ନାଶିବାଦ ତୁଚ୍ଛ ମନେ ହୋଇଛି ପରକିଆ କବିତାଟିରେ ମୃତ୍ୟୁ ବିଭସ ଓ ଭୟାବହ ହୋଇଛି ତାଙ୍କର ଆଧ୍ୟାତ୍ମିକ ଆସ୍ପୃହା ଅଭିବ୍ୟକ୍ତ ହୋଇଛି ଚଢ଼େଇ ଏବଂ ଆର ଜଣଙ୍କ କବିତାରେ ଅଳସକନ୍ୟାରେ ନାରୀ ପ୍ରତି କବିଙ୍କର ମହନୀୟ ଆସକ୍ତି ଅତ୍ୟନ୍ତ ସ୍ପଷ୍ଟ ଭାବରେ ପ୍ରକାଶ ପାଇଛି ଯାହା ଅନ୍ୟତ୍ର ଦୁର୍ଲଭ ଝଡ଼ କବିତାଟି ଛନ୍ଦପ୍ରୟୋଗ ଦୃଷ୍ଟିରୁ ଏକ ଅନନ୍ୟ ସୃଷ୍ଟି ଏହି ସଂକଳନର ତେବେ ତାଙ୍କର ପରବର୍ତ୍ତୀ ସଂକଳନ ହେଉଛି ଆର ଦୃଶ୍ୟ ଯାହାକି ଉଣେଇଶହ ବୟାଅଶୀର ରଚନା ଏଥିରେ ଆର ଦୃଶ୍ୟ ଶୀର୍ଷ କବିତାଟିରେ ଯଶୋଦାଙ୍କର ବେଦନା ଜର୍ଜରିତ ଆତ୍ମାର ବିଳାପ ଶୁଣିବାକୁ ମିଳେ ଶ୍ରୀକୃଷ୍ଣଙ୍କ ମୃତ୍ୟୁ କବିତାର ସଂଗଠନ ମିଥ ଚେତନା ପରିପ୍ରେକ୍ଷୀରେ ଅଧିକ ଶକ୍ତିଶାଳୀ ଏବଂ ବାସ୍ତବମୁଖୀ ଆଖ୍ୟିକା ଅବାକ୍ ମୁହୂର୍ତ୍ତ ଚଢ଼େଇ ଭୋଟ୍ ଗ୍ରହଣ କେନ୍ଦ୍ରରେ ସକାଳ ଆସିଲେ ସାଓଁତା ଇତ୍ୟାଦି କବିତାରେ କ୍ଷୟିଷ୍ଣୁ ପୀଡ଼ିତ ଜୀବାତ୍ମାର ଆଲେଖ୍ୟ ଉଙ୍କି ମାରେ ଅବେଳ ବେଳ କବିତାରେ ସମୟର ପ୍ରବହମାନତାକୁ କବି ସୂଚାଇ ଅଛନ୍ତି ନିରବତାରେ କବି କବିତାଟିରେ ବହୁ ପରିମାଣରେ ଆମେ ଏଲିଏଟ୍ଙ୍କର ଫୋର୍ କ୍ୱାର୍ଟର୍ସକୁ ସତ୍ତା ଦେଖିବାକୁ ପାଇବା ତେବେ ଏଇଟା ଥିଲା ତାଙ୍କର ଆର ଦୃଶ୍ୟ କବିତା ସଂକଳନ ଏବେ ଆମେ ଦେଖିବା ତାଙ୍କର ଯେଉଁ ସମୟର ଶେଷ ନାମ କବିତା ସଂକଳନ ରହିଛି ତା' ସମ୍ପର୍କରେ ତେବେ ଏହା ଉଣେଇଶହ ଚଉରାଅଶୀରେ ପ୍ରକାଶିତ ଏଥିରେ ରହିଛି ଦାଣ୍ଡ କବାଟ ଏକଳ ସେ କୂଳ ଜେଜେମା ମୁନୁ ପାଇଁ ଗୋଟିଏ କବିତା ଶତ୍ରୁ ଦମ୍ପତି କୁକୁଡ଼ା ଲଢ଼େଇ ଆଦି କବିତା এই কবিতাগুড়ে কবি গোটি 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 বিশেষ মুহূর্তের ঘটনা প্রতি প্রত্যেক প্রতিক্রিয়া প্রকাশ করেছেন এই এইসব কবিতা গ্রন্থগুলো প্রায়ত আমশ্ন দেখ আমি আলোচনা কলে এবার আমি তাঁর অন্যান্য রচনা সম্পর্কের দেখা যেমি তাঁর অনুবাদ গ্রন্থ মান রয়েছে মগধ ও অন্যান্য কবিতা দুই হাজার দুইর রচনা সূর্য তৃষ্ণা এম দুই হাজার দুইর রচনা ঠিক আছে তবে ତାଙ୍କର ସମ୍ପାଦନା ଗ୍ରନ୍ଥଟିଏ ରହିଛି ଉଷାଭିଳାଷ ତେବେ ଏହି ଉଷାଭିଳାଷର ଯେଉଁ ମାନେ ପାଣ୍ଡୁଲିପି ବା ମୂଳ ରଚନାଟି ରହିଛି ତାହାର ରଚୟିତା କିଏ ବା ଏହି ଉଷାଭିଳାଷର ରଚୟିତା କିଏ ତାହା ତୁମମାନେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ ତେବେ ଏହା ସେ ସମ୍ପାଦନା କରିଛନ୍ତି ଏତିକି ମନେ ରଖ ପରବର୍ତ୍ତୀ ତାଙ୍କର ପ୍ରବନ୍ଧମାନଙ୍କ ମଧ୍ୟରେ ରହିଛି ଭିନ୍ନ ଆକାଶ ଭିନ୍ନ ଦୀପ୍ତି ଉଣେଇଶହ ଅଠସସ୍ତର ରଚନା ନିସଙ୍ଗ ମଣିଷ ଉଣେଇଶହ ଅଶୀର ରଚନା ଶବ୍ଦ ସ୍ୱପ୍ନ ଓ ନିର୍ଭୀକତା ଉଣେଇଶହ ନବେର ରଚନା ଅନ୍ଧାରର ଝୋଟି ଚିତା ଉଣେଇଶହ ନବେର ରଚନା ସମୟର ଆରପାରି ଉଣେଇଶହ ଅଠାନବେ ମସିହାର ରଚନା ତେବେ ତାଙ୍କର ଭ୍ରମଣ କାହାଣୀ ଗୋଟିଏ ରହିଛି ଯାହାକି ହେଉଛି ଅନେକ ଶରତ ଏହା ସମ୍ପର୍କରେ ପ୍ରଶ୍ନ ଆସିପାରେ ମନେ ରଖ ତେବେ ତାଙ୍କର କିଛି ଇଂରାଜୀ ପ୍ରବନ୍ଧ ସମ୍ପର୍କରେ ଏବେ ଆମେ ଦେଖିବା ଗୋଟିଏ ହେଉଛି বা প্রথমটি হচ্ছে তাঁর দ করভ অফ মিনিং যেটা কি উনিশশো চৌস্তর রচনা বেয়ার ফুট ইন্টু রিয়ালিটি উনিশশো পঞ্চতী জেচার্স অফ ইন্টিমেসি উনিশশো ছোটরী ভীম ভই উনিশশো তেয়াশি আন্ড রিচুয়াল উনিশশো ছয়াশি ট্রেডিশন আন্ড মডর্ণ আর্টিস্ট উনিশশো সাতআশী মহাভারত অ্যান্ড মডর্ণ লিটরেচর মডর্ণ ইন্ডিয়া লিটরেচর উনিশশো অঠাশী জগন্নাথ দাস উনিশশো নবে ট্রাইবাল অফ উনিশশো ট্রাইবাল লাইফ এন্ড কলচর অফ ওড়শা উনিশশো দ্য দিন টেম্পল অ্যান্ড অদর পোয়েমস উনিশশো ছয়ানবে এবং অনএন্ডিং রাইমস যা কি সে ওড়িশা আদিবাসী বোলা কবিতাগুলো সম্পর্ক লিখি তো এটি কি হচ্ছে তাঁর ইংরেজি রচনা এবার আমি দেখা তা পুরস্কার এবং সম্মানগুড়ি মিছে সে সম্পর্কের তো সে দুই হাজার দশ মসহার পদ্ম পদ্মবিভূষণ পুরস্কার সেমিতি হি দুই হাজার তিনে সে পদ্মভূষণ পুরস্কার সে জীবনব্যাপী নিজের জীবনব্যাপী সাজনা নিমন্ত জ্ঞানপীঠ পুরস্কার পাইছেন উনিশশো তেয়ানব্বই মসহার তবে ওড়িয়া বা ওড়িয়া সাত্য নিমন্ত প্রথম জ্ঞানপীঠ পুরস্কার কি তাহা মধ্যে তোমায় প্রশ্ন রহলা কমেট বক্সে মতো নিশ্চয় জনাইব ତାପରେ ସେ ପାଇଛନ୍ତି ଆର ଦୃଶ୍ୟ ପୁସ୍ତକ ନିମନ୍ତେ ଉଣେଇଶହ ପଞ୍ଚାଅଶୀ ମସିହାରେ ସାରଳା ପୁରସ୍କାର ସେମିତି ହିଁ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ସେ ପାଇଛନ୍ତି ଅଷ୍ଟପତି ପୁସ୍ତକ ନିମନ୍ତେ ଉଣେଇଶହ ଅଣସ୍ତୋରି ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଉଣେଇଶହ ଚଉସ୍ତରିରେ ପାଇଛନ୍ତି ଶବ୍ଦର ଆକାଶ ପୁସ୍ତକ ନିମନ୍ତେ ବିଶ୍ୱ ପୁରସ୍କାର ପାଇଛନ୍ତି ଉଣେଇଶହ ତେୟାଅଶୀ ମସିହାରେ ସେପରେ ପ୍ରଜାତନ୍ତ୍ର ପ୍ରଚାର ସମିତି ଝଙ୍କାର ପୁରସ୍କାର ପାଇଛନ୍ତି ଉଣେଇଶହ ଏକସ୍ତୋରି ମସିହା তাপরে সে শোকা বিশ্ববিদ্যালয় টোকিওর সর্বোচ্চ সম্মান পাচ্ছেন দুই হাজার এক মশা সাহিত্য ভারতী দুই হাজার দশ মসার রত্ন সম্মান যা কি উৎকল সাহিত্য সমাজ দ্বারা দিয়ে যাচ্ছি তাহলে দুই হাজার উনিশ মশহার পাইছেন তেমন এটি কি সীতাকান্ত মহাপাত্র রচনাগুড় সম্পর্কের তবে আলোচনাটি আপনার কিপর লাগিলা মতো কমেন্ট বকসরে নিশ্চয় জণা এবং ভালো লাগিলে ভিডিওটি লাইক করতো এবং চ্যানেলটি নিশ্চয় সবসক্রাইব করুন এবং এন টিআই ইউ জি সি নেট্র পেপর ওয়ান এবং পেপার টু ওপর পেড ক্লাসেস আমার পাখি অভেলেবল যদি আপনারা জয়েন চাহিদা তেবে মতো কমেন্ট বকসে নিশ্চয় জড়ু শেষ পর্যন্ত ভিডিওটি দেখি আপন মানুষ ধন্যবাদ